ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ହୃଦୟରୁ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜି ହେଉଛି ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ଆଉ ମୁଁ ତ ଅଲରେଡ଼ି ପୂଜା କରିସାରିଲିଣି। ଦେଖନ୍ତୁ, ପୂଜା କରିସାରିଲିଣି। ଆସନ୍ତୁ, ଆପଣମାନଙ୍କୁ କହିବି ପୂଜାରେ କ'ଣ କ'ଣ ଦରକାର ହୁଏ ଆଉ ପୂଜା କେମିତି ହୁଏ। ଦେଖନ୍ତୁ, ପୂଜା କରିବାକୁ ହେଲେ କିଛି ବି ସେମିତି ଏତେ କିଛି ଦରକାର ହୁଏନି। ଦେଖନ୍ତୁ, ଘରେ ସମସ୍ତଙ୍କ ଘରେ ପିଢ଼ା ଥିବ, କାଠର ଗୋଟେ ପିଢ଼ା ଥିବ, ଆଉ ଖାସ କରି କଳସ ଯେଉଁଥିରେ ଜଳ ଦିଅନ୍ତି, ଆଉ ମାନେ ବୃନ୍ଦାବତୀ ପାଖରେ କି ତୁଳସୀ ଚଉରାରେ ଯେଉଁ ଜଳ ଦିଅନ୍ତି, ଆଉ ଦୀପ ତ ସମସ୍ତଙ୍କ ଘରେ ଥିବ। ଏସବୁ ତ ପୂଜା ଜିନିଷ ସମସ୍ତଙ୍କ ଘରେ ଅଲରେଡ଼ି ଥାଏ। ଆଉ ଦେଖନ୍ତୁ, କିଛି ବି ନୁହେଁ। ଦେଖନ୍ତୁ, ମାନେ ଅଟା କିମ୍ବା ଚାଉଳ ଗୁଣ୍ଡରେ ଏମିତି ମଣ୍ଡଳଟିଏ କାଟିବେ। କାଟି ସାରିଲା ପରେ ଆଉ ପିଢ଼ା ଧୋଇକି ରଖିଥିବେ, ପିଢ଼ା ବସେଇବେ। ପିଢ଼ାରେ ନାଲି, ଯେଉଁଟାକି ଆପଣମାନେ କୁହନ୍ତି, ଯେଉଁଟା ସେ ନାଁ ମୁଁ ଧରିବିନି, ଯେଉଁଟାକି ମୁଁ ଭଣ୍ଡାର କୁହେ, ନାଲି କୁହେ। ଆଉ ନାଲି ଲଗେଇବେ, ଚନ୍ଦନ ଲଗେଇବେ, ଆଉ କଳସୀ ଟିକେ ବସେଇବେ, ଆମ୍ବ ଡାଳ ଦେବେ, ଆଉ ଖାସ କରି କଦଳୀ ପତ୍ର ତ ସମସ୍ତଙ୍କ ବାଡ଼ିରେ ଥିବ, କଦଳୀ ପତ୍ର ଆଣିବେ। ସକାଳେ ପୂଜାଟା ଯେଉଁ ଯେମିତି ହୁଏ ମୁଁ ଆପଣଙ୍କୁ ଜଣାଉଛି, ଦେଖ ଶୁଣନ୍ତୁ। ଆପଣଙ୍କୁ ପୂଜାର ବିଧିଟା ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ଜିନିଷ, କାରଣ ମୁଁ ବାହିରେ ରହେ, କାରଣ ସେଇଟା ମାନେ ଗୋଟିଏ ଜିନିଷ ମୁଁ ଆଜି ପାଇପାରିଲିନି, କାରଣ ଦୁବ ବରକୋଳି ପତ୍ର ସେଇଟା ଲାଗେ। କାରଣ ଦେଖନ୍ତୁ, ଏଇଟା ଖରା ଦିନ ଚାଲିଛି, ଆଉ ଦୁବ ଗୁଡ଼ାକ ସବୁ ଗାଈ ଛେଳି ମେଳି ସବୁ ଖାଇ ଯାଇଛନ୍ତି କ'ଣ, ସେଇଟା ମୁଁ ପାଇଲିନି ସେ ଯେଉଁ ଜାଗାରେ ମୁଁ ଆଣେ। ଆଉ ବରକୋଳି ଗଛ ସବୁ ବିଏମ୍ସି ଏମିତି ରୋଡ଼ ସବୁ ସଫା ହେଇଯାଇଛି, ଗଛପତ୍ର କାଟି ଦେଇଛନ୍ତି, ପାଇଲିନି। ଫ୍ରେଣ୍ଡସ୍, ଯାହା ବି ପାଇଛି ମୁଁ, ପୂଜା ତ ମୁଁ ସବୁ ମାସରେ କରେ। ସେମିତି ପୂଜା ଭଗବାନ କହିନାହାନ୍ତି ଯେ ଏଇ ଜିନିଷଟା ମିଳୁନି ମାନେ ମୋ ପୂଜା ହେବନି, ସେମିତି କିଛି ନୁହେଁ। ଦେଖନ୍ତୁ, କଦଳୀ, କେବଳ କଦଳୀ, ଟିକେ କ୍ଷୀର, ଏଇସବୁ ଜିନିଷ ଲାଗେ, କାରଣ ଏଇସବୁ ଜିନିଷରେ ଲାଗେ। କିନ୍ତୁ ଫୁଲ କହିବାକୁ ଗଲେ ଆପଣ ଧଳା ଫୁଲ ହିଁ ବ୍ୟବହାର କରିବେ, ନାଲି ଫୁଲ ଜମା ବି ବ୍ୟବହାର କରିବେନି। ଚନ୍ଦ୍ର ପାଖରେ କେବଳ ଧଳା ଜିନିଷ ହିଁ ଲାଗେ, ଯେମିତି କଦଳୀ, ଆଉ ଘିଅରେ ଦୀପଟିଏ ଲଗେଇବେ, ଆଉ ଗୁଆ, ଆଉ ଆପଣଙ୍କର ଚନ୍ଦ୍ର ଯେଉଁଟା କିଣିକି ରଖିଥିବେ, ଗୋଟେ ଯେଉଁ ପିଲା ପିନ୍ଧିଥିବେ, ଆଉ ଗୋଟେ ପିଲା ଯେଉଁ ଅର୍ଦ୍ଧ ଚନ୍ଦ୍ର ଯେଉଁଟା କୁହନ୍ତି, ସେଇଟା ଆପଣମାନେ ରଖିଥିବେ। ସେଇଟା ସବୁ ମାସରେ, ପ୍ରତ୍ୟେକ ମାସରେ ପୂଜା ହେବ। ଆଉ ବହି, ଯେଉଁ ଚନ୍ଦ୍ର ପୂଜା ବହି ଯେଉଁଟା ଦୋକାନରେ ମିଳୁଛି, 15-20 ଟଙ୍କା ନେଉଛି, ସେଇ ବହିଟା ନିଶ୍ଚିତ ଭାବରେ ମନେ କରିବେ। ଫ୍ରେଣ୍ଡସ୍, ବହିଟିଏ ନିଶ୍ଚିତ ଭାବରେ କିଣିବେ। ପୂଜା କରିସାରିଲା ପରେ ବହି ନିଶ୍ଚିତ ଭାବରେ ପଢ଼ିବେ, କାରଣ ଚନ୍ଦ୍ର ପୂଜାର ନିୟମ ହେଉଛି ବହି ନିଶ୍ଚିତ ଭାବରେ ପଢ଼ିବେ। ଯାହା ବି ପୂଜା କରିବେ, ଆପଣ ମନରେ ମନାସିକି ଯାହା ବି ଆପଣଙ୍କ ପିଲାମାନଙ୍କ ପାଇଁ, ଘର ପାଇଁ, ଯାହା ବି ଆପଣ ଯେତିକି ପାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଫଳ ମୂଳ ଏସବୁ ଆୟୋଜନ କିଛି ବି ଲାଗେନି ଭଗବାନଙ୍କୁ। କେବଳ ସେଇ ଦିନରେ, କେବଳ ଚନ୍ଦ୍ର ଦର୍ଶନ ଯେଉଁ ଦ୍ୱିତୀୟ ଆମର ଗ୍ରହ ଦଶା ପଡ଼େ, ପିଲାମାନଙ୍କର ଖାଲି ମା' ମାନେ ହିଁ ନିଷ୍ଠାର ସହିତ ପୂଜା କରନ୍ତି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ମୋର ସେମିତି କିଛି ପୂଜାରେ କିଛି ନାହିଁ। ଦେଖନ୍ତୁ, ମୁଁ କିଛି କଦଳୀଟିଏ ବ୍ୟବହାର କରିଛି, କେବଳ ଗୋଟିଏ ଜିନିଷ ବ୍ୟବହାର କରିନି, ଦୁବ ବରକୋଳି ପତ୍ର ଫ୍ରେଣ୍ଡସ୍ ନାହିଁ ମୋ ପାଖରେ, କାହିଁକିନା ମୁଁ ପାଇଲିନି, ବହୁତ ଖୋଜିଛି। ଆଉ ଦେଖନ୍ତୁ, ଏତିକି କରିସାରିଲା ପରେ ଖାସ କରି ଗଙ୍ଗା ଜଳ, ପୂଜା ଘରେ ତ ନିହାତି ଗଙ୍ଗା ଜଳ ଥିବ। ଆପଣ ସବୁ ଜାଗାରେ ଯେମିତି ଯିଏ ବି ଯେଉଁଠିକି ଯାଉଛନ୍ତି, ଯେଉଁଠିକି ମାନେ ଗଙ୍ଗା କି କୋଲକାତା କେଉଁଠି ଯାଉଛନ୍ତି କି ଯାହା ସହିତ ବି ମଗେଇ ପାରିବେ। ଘରେ ତ ନିହାତି ପୂଜା କରୁଥିବେ, ଗଙ୍ଗା ଜଳ ବ୍ୟବହାର ହେଉଥିବ। ଦେଖନ୍ତୁ, ପୂଜାର ସବୁ ଆୟୋଜନ କରିସାରିଲା ପରେ ଆପଣମାନେ ଗଙ୍ଗା ଜଳ ନିଶ୍ଚିତ ଭାବରେ ଛିଞ୍ଚିବେ, ସେ ଜାଗା ଶୁଦ୍ଧ କରିବେ। କରିସାରିଲା ପରେ ଭୋଗ ଲଗାଇବା ପୂର୍ବରୁ, ନୈବେଦ୍ୟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ପ୍ରଥମେ ଦୀପ ଧୂପ ଲଗେଇ ସାରିଲା ପରେ ଆପଣ ନୈବେଦ୍ୟ କରିବେ। ସବୁ ପୁସ୍ତକରେ ଲେଖା ହେଇଛି, ସବୁ ବହିରେ, ପ୍ରଥମେ ଧୂପ ଦୀପ, ତାପରେ ନୈବେଦ୍ୟ, ତାପରେ ଯାଇକି ଆପଣ ଭୋଗ କରିବେ, ପାଣି ଛଡ଼େଇବେ। ଦେଇ ସାରିଲା ପରେ ଆପଣମାନେ ବସିକି ବହି ପଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ପୂଜା କେମିତି ଲାଗୁଛି? ଘରେ ହିଁ ଏ ପୂଜା କରନ୍ତୁ, ବହୁତ ଶାନ୍ତି ଲାଗିବ। ଆଉ ଖାସ କରି ବହୁତ ଲୋକ ଅଛନ୍ତି ମନ୍ଦିରରେ କରିଦେଉଛନ୍ତି। ମନ୍ଦିରରେ ଆପଣମାନେ ଯେମିତି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ, ଆପଣଙ୍କୁ ଟାଇମ୍ ଅଭାବ ପାଇଁ ମୁଁ ଜାଣିପାରୁଛି, ମନ୍ଦିର ଚାଲି ଯାଉଛନ୍ତି, ନଡ଼ିଆ କଦଳୀ ନେଇକି ଭୋଗ କରିଦେଉଛନ୍ତି, ଏମିତି ପଳେଇ ଆସୁଛନ୍ତି। ଦେଖନ୍ତୁ, ଆଉ ଘରେ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କେତେ ଶାନ୍ତି ଲାଗୁଛି। ଆପଣ ଯାହା ବି ମନେ ଆସିଥିବେ, ଯାହା ବି, ଏଇଟା ଆକ୍ଚୁଆଲି ଘରେ ହିଁ ହୁଏ ଦ୍ୱିତୀୟା ପୂଜା। ଏଇଟା ଚଉରା ମୂଳରେ ହୁଏ, କିନ୍ତୁ ଚଉରା ମୂଳରେ ଯେମିତି ସେମିତି ଜାଗା ସେମିତି ଇଏ ନଥିଲେ କି ବର୍ଷା ପାଣି ହେଉଛି, ଆପଣ ଘରେ ଠାକୁର ଘରେ ହିଁ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ପୂଜା ସରି ସାରିଲା ପରେ, ବହି ପଢ଼ି ସାରିଲା ପରେ, ପ୍ରଣାମ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ମାନେ ଦ୍ୱିତୀୟା ଆଉ ଗୁଆ ଯେଉଁଟାକି ପୂଜା ହେଇଥାଏ, ପିଢ଼ା ଉପରେ ରଖା ହେଇଥାଏ, ତା ଉପରେ ଧଳା ଫୁଲ ଦେଇକି ଯେଉଁ ପୂଜା କରିଥିବେ, ସେଟା ଗୋଟେ ଡବାରେ ଡବାରେ ମୁହଁ ବନ୍ଦ କରି ରଖିଥାଏ, କାରଣ ଗ୍ରହର ଯେଉଁ ପୂଜାଟା ହେଇଥାଏ, ସେଟା ଡବାରେ ହିଁ ମୁହଁ ବନ୍ଦ କରିକି ରଖାଯାଏ। ଆଉ ଯେଉଁ ସାବିତ୍ରୀ, ଏସବୁ ପୂଜା ମାନଙ୍କରେ ପେଢ଼ି ଆବଶ୍ୟକ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ମନେ ରଖିବେ, ଦ୍ୱିତୀୟା ପୂଜା ବହୁତ କିଛି ବି ସେମିତି ନୁହେଁ। ଖାସ କରି ଏମିତି ନୁହେଁ ଯେ ଉପବାସ, ପୁରା ନିରାଡାଳ ଉପବାସ, ନା, ସେମିତି କିଛି ବି ନୁହେଁ। ଆପଣ ସକାଳେ ପୂଜା କରିସାରିଲା ପରେ ଆପଣ ରୁଟି ବନେଇ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଖାଇଲେ ମନ ଉପବାସ ରଖିଥିବା ଦରକାର। ଯେଉଁ 5-10 ମିନିଟ୍, ଯାହା ବି ଅଧେ ଘଣ୍ଟେ ଆପଣ ପୂଜା କରୁଛନ୍ତି, ମନ ଉପବାସ ରଖିଥିବା ଦରକାର। କିନ୍ତୁ ରାଗରେ, ହିଂସାରେ ପୂଜାଟା ହୁଏନି। ମୋତେ ଏଇଆ ମିଳିଲାନି, ସେଇଆ ମିଳିଲାନି, ନଡ଼ିଆ ମିଳିଲାନି, ସେଉ ମିଳିଲାନି, ଅଙ୍ଗୁର ମିଳିଲାନି, ଏଇସବୁ ଜିନିଷ ମୁଁ କାଟିବି, ଦେବି, ଇଏ କରିବି, ଏସବୁ ଭୁଲ। କିଛି ବି ନୁହେଁ, କଦଳୀ, କଞ୍ଚା କ୍ଷୀର ଟିକେ, ଆଉ ଯାହା ବି ଫୁଲ, ଯାହା ବି ଏମିତି ଯାହା ଦରକାର ହୁଏ, ସେଇ ସବୁ ଜିନିଷରେ ହୁଏ। ଦୁବ, ବରକୋଳି ପତ୍ର, ଏସବୁ ଆଣିକି ଦ୍ୱିତୀୟା ପୂଜା ହୁଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗୁଥିଲେ ଆପଣ ପ୍ଲିଜ୍ ଲାଇକ୍ କରିବେ ମୋ ଚ୍ୟାନେଲ୍, ପ୍ଲିଜ୍।